ହ୍ୟାଲୋ, ଜୟ ଜଗନ୍ନାଥ। ଆଜି କାଲିର ରାତିର ଘଟଣା। କାଲି ରାତିରେ, ମାନେ ଆଜି ସକାଳୁ ସମସ୍ତେ ଜାଣିଲେ ଯେ ଗୋଟେ ହାତୀଟେ ଗୋଟେ ଲୋକଟାକୁ ମାରିଦେଇଛି। ଏମିତି ଭାବରେ ଭାଇ ମାରିଦେଇଛି, ତାକୁ ଆଉ କିଛି ଦେଖିବା ପାଇଁ ବି ଆଉ ବହୁତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବୁ, ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ଘଟଣା ହେଇଛି। ସମସ୍ତେ ଯାଉଛନ୍ତି ଦେଖି, ତ ଚାଲ ଦେଖିଯିବା ଆଉ କେମିତି କ'ଣ ହେଇଛି। ସେଠି ଗଲେ ଦେଖିଲେ ଯାଇକି ଜାଣିପାରିବା କେମିତି କ'ଣ ହେଇଛି। ଲୋକମାନେ କହୁଛନ୍ତି ଆଉ ତାକୁ ଦେଖିବା ପାଇଁ ବି କିଛି ଭଲ ଲାଗୁନି। ତ ଏଇଟା ପଥରିଆ ଗାଁର ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ଥାନାରେ ଏଇଟା ଘଟଣା ହେଇଛି। ପଥରିଆ ଗାଁରେ ଲୋକଟା ଏକା ଶୋଇଥିଲା, ତ ଦନ୍ତା ହାତୀ ଆସିକି ତାକୁ ସବୁ ଅଲଗା ଅଲଗା କରିଦେଇଛି। ବହୁତ ଖତରନାକ ଭାବରେ ଭାଇ, ପୁରା ବହୁତ ଟିକ ଟିକ କରିଦେଇଛି। ତାକୁ ଦେଖିବା ପାଇଁ ବି ଆଉ ହେବନି। ଚାଲ କେମିତି କ'ଣ ହେଇଛି ଦେଖିଦେବା। ବହୁତ ଡେଞ୍ଜରରେ ପୁରା ହେଇଛି ଭାଇ। ଓ ଭାଇ, ଲୋକମାନେ ଯାହା କହୁଥିଲେ ସତ କହୁଥିଲେ। ଏଇଟା ଦେଖିବା ପାଇଁ ବି ଆଉ ହେବନି ଭାଇ। ତା ଗୋଡ଼ ଏଇଟା ଗୋଟେ ପଡ଼ିଛି ସେଠି, ସେଠି ଗୋଟେ ପଡ଼ିଛି ଭାଇ। ଏମିତି ଭାବରେ ପୁରା ବହୁତ ଡେଞ୍ଜରସ୍ ଭାବରେ ପୁରା ମାରିଦେଇଛି ଦନ୍ତା ହାତୀ। ସବୁ ଲୋକମାନେ ଆସିକି ଦେଖିକି ଗଲେଣି ଭାଇ। ଏଠି ଓହୋ, ଏଠି ତା ମଝି ଭାଗଟା ପଡ଼ିଯାଇଛି, ଏଠି ପକେଇ ଦେଇଛି। ଏଠି ଦୁଇଟା ଗୋଡ଼ ସେପଟେ, ଏଠି ମଝି ଭାଗଟା ପକେଇ ଦେଇଛି। ବହୁତ ଡେଞ୍ଜର ଭାବରେ ପୁରା ପକେଇ ଦେଇଛି ଭାଇ। ସବୁ ଲୋକମାନେ ଆସିକି ଦେଖି ଦେଖିକି ଗଲେଣି। ଏଠି ଶୋଇଥିଲା ସେ, ଏଠି ରହୁଥିଲା, ଖାଉଥିଲା ସବୁ, ଏଠି ଶୋଉଥିଲା ବି ସେ। କେତେବେଳେ ଆସିକି ସେ ଜାଣିପାରିଲାନି ଭାଇ, ପଳେଇ ଆସିକି ଯେ ଏପଟେ ଭାଇ ମୁଣ୍ଡଟା ପଡ଼ିଛି। ସବୁ ଅଲଗା ଅଲଗା କରିକି ପକେଇ ଦେଇଛି ଭାଇ। ଗଛ ସେପଟେ ଭାଇ ପୁଟାଟା ପଡ଼ିଛି। ମଝି ଭାଗର ମଝି ଭାଗଟା ସେଇଠି ପଡ଼ିଛି, ପୁଟାଟା ସେପଟେ ପଡ଼ିଛି, ମୁଣ୍ଡଟା ଏପଟେ ପଡ଼ିଛି। ସବୁ ଲୋକମାନେ ଆସିକି, ପୁଲିସ ଏପର୍ଯ୍ୟନ୍ତ, ଗାର୍ଡ଼ ଫରେଷ୍ଟର ଆସିନାହାନ୍ତି ଏପର୍ଯ୍ୟନ୍ତ। ଜୟ ଜଗନ୍ନାଥ।